ଭାରତରେ ଅନେକ ଆଶ୍ଚର୍ଯ୍ୟଜନକ ଏବଂ ରହସ୍ୟମୟ ମନ୍ଦିର ରହିଛି। ତନ୍ମଧ୍ୟରୁ ଦକ୍ଷିଣ ଭାରତରେ ଅବସ୍ଥିତ ପ୍ରଭୁ ତିରୁପତି ବାଲାଜୀଙ୍କ ମନ୍ଦିରର ରହସ୍ୟ ଆଜିର ବୈଜ୍ଞାନିକ ଯୁଗରେ ବି ଲୋକଙ୍କୁ ଆଶ୍ଚର୍ଯ୍ୟ ହେବାକୁ ବାଧ୍ୟ କରୁଛି। ଭଗବାନ ତିରୁପତି ବାଲାଜୀଙ୍କ ଚମତ୍କାର ଏବଂ ରହସ୍ୟମୟ ମନ୍ଦିର ଭାରତ ସମେତ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଏହି ମନ୍ଦିର ଭାରତୀୟ ସ୍ଥାପତ୍ୟ କଳା ଏବଂ ହସ୍ତଶିଳ୍ପର ଏକ ଉତ୍କୃଷ୍ଟ ଉଦାହରଣ। ତିରୁପତି ବାଲାଜୀ ମନ୍ଦିର ଭଗବାନ ବିଷ୍ଣୁଙ୍କୁ ଉତ୍ସର୍ଗ କରାଯାଇଛି। ଏହି ମନ୍ଦିର ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାର ତିରୁମାଲା ପର୍ବତରେ ଅବସ୍ଥିତ ଏବଂ ଏହା ଭାରତର ଏକ ପ୍ରମୁଖ ତୀର୍ଥସ୍ଥାନ ଅଟେ। ଧାର୍ମିକ ବିଶ୍ୱାସ ଅନୁଯାୟୀ, ଭଗବାନ ଶ୍ରୀ ଭେଙ୍କଟେଶ୍ୱର ତାଙ୍କ ପତ୍ନୀ ପଦ୍ମାବତୀଙ୍କ ସହିତ ତିରୁମଲାରେ ରୁହନ୍ତି। ବିଶ୍ୱାସ କରାଯାଏ, ଭେଙ୍କଟେଶ୍ୱରଙ୍କ ସାମ୍ନାରେ ପ୍ରାର୍ଥନା କରୁଥିବା ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ। ଅନେକ ରହସ୍ୟ ଏବଂ ଅଲୌକିକ ଘଟଣା ଏବଂ ଚମତ୍କାର ସହିତ ମନ୍ଦିରଟି ଜଡ଼ିତ। ତେବେ ଆସନ୍ତୁ ଜାଣିବା ତିରୁପତି ବାଲାଜୀ ମନ୍ଦିରରେ ଥିବା ରହସ୍ୟ ବିଷୟରେ। ଦର୍ଶକ ବନ୍ଧୁ, କଣ ଆପଣ ଜାଣନ୍ତି ଯେ ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କ ପ୍ରତିମାରେ ଅସଲି କେଶ ରହିଛି? ଏହି କେଶ କଦାପି ଅଡୁଆ କିମ୍ବା ନୁଖୁରା ହୁଏ ନାହିଁ ଏବଂ ସଦା ସର୍ବଦା କୋମଳ ରହିଥାଏ। ବିଶ୍ୱାସ କରାଯାଏ ଯେ ଭଗବାନ ନିଜେ ଏଠାରେ ବିରାଜମାନ ହୋଇଛନ୍ତି। ପ୍ରଭୁଙ୍କର ଏହି ମୂର୍ତ୍ତିରେ ଦେବୀ ଲକ୍ଷ୍ମୀ ମଧ୍ୟ ରହିଛନ୍ତି, ଯେଉଁଥିପାଇଁ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଉଭୟ ପୁରୁଷ ଏବଂ ମହିଳାଙ୍କ ପୋଷାକ ପିନ୍ଧାଇବାର ପରମ୍ପରା ରହିଛି। ତିରୁପତି ଭଗବାନ ଭେଙ୍କଟେଶ୍ୱରଙ୍କ ମୂର୍ତ୍ତି ଅଲୌକିକ ଅଟେ। ଏହା ସ୍ୱତନ୍ତ୍ର ପଥରରେ ନିର୍ମିତ। ଏହି ମୂର୍ତ୍ତି ଏତେ ଜୀବନ୍ତ ଯେ ପ୍ରଭୁଙ୍କର ମୂର୍ତ୍ତିରେ ଝାଳ ବୁନ୍ଦା ମଧ୍ୟ ଦେଖିବାକୁ ମିଳେ। ତେଣୁ ମନ୍ଦିରର ତାପମାତ୍ରା କମ ରଖାଯାଇଥାଏ। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିରଠାରୁ 23 କିଲୋମିଟର ଦୂରରେ ଏକ ଗାଁ ରହିଛି, ଯେଉଁଠିକୁ ଗ୍ରାମବାସୀଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ପ୍ରବେଶ କରିପାରିବେ ନାହିଁ। ଏହି ଗାଁର ଲୋକମାନେ ବହୁତ ଶୃଙ୍ଖଳିତ ଏବଂ ନିୟମ ପାଳନ କରି ଜୀବନ ନିର୍ବାହ କରନ୍ତି। ଫୁଲ, ଫଳ, କଦଳୀ, ଘିଅ, କ୍ଷୀର ଇତ୍ୟାଦି ମନ୍ଦିରରେ ଦିଆଯାଉଥିବା ସାମଗ୍ରୀ ଏହି ଗାଁରୁ ଆସିଥାଏ। ଗୁରୁବାର ଦିନ ଭଗବାନ ଭେଙ୍କଟେଶ୍ୱରଙ୍କ ପ୍ରତିମାରେ ଚନ୍ଦନ ଲେପନ କରାଯିବା ପରେ ଏକ ଚମତ୍କାର ରହସ୍ୟ ଦେଖିବାକୁ ମିଳେ। ପ୍ରଭୁଙ୍କର ଶୃଙ୍ଗାର କାଢି ସ୍ନାନ କରିବା ପରେ ଚନ୍ଦନ ଲେପନ କରାଯାଏ ଏବଂ ଯେତେବେଳେ ଏହି ଲେପନକୁ କଢାଯାଏ, ସେତେବେଳେ ପ୍ରଭୁ ଭେଙ୍କଟେଶ୍ୱରଙ୍କ ହୃଦୟରେ ମାତା ଲକ୍ଷ୍ମୀଙ୍କର ଚିତ୍ର ଦେଖିବାକୁ ମିଳିଥାଏ। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିରରେ ସର୍ବଦା ଏକ ପ୍ରଦୀପ ପ୍ରଜ୍ୱଳିତ ହୁଏ ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହି ଦୀପରେ କୌଣସି ତେଲ କିମ୍ବା ଘିଅ ଦିଆଯାଏ ନାହିଁ। ଆହୁରି ମଧ୍ୟ, କିଏ ପ୍ରଥମେ ଏହି ଦୀପ ଜଳାଇଥିଲେ, ଏହି ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣନ୍ତି ନାହିଁ। ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରର ଡାହାଣ ପାର୍ଶ୍ୱରେ ଏକ ବାଡ଼ି ଅଛି। ଏହି ବାଡ଼ି ବିଷୟରେ ବିଶ୍ୱାସ କରାଯାଏ ଯେ ପ୍ରଭୁ ଭେଙ୍କଟେଶ୍ୱର ତାଙ୍କ ବାଲ୍ୟକାଳରେ ଏହି ବାଡ଼ିରେ ମାଡ଼ ଖାଇଥିଲେ, ଯେଉଁଥିପାଇଁ ତାଙ୍କ ମୁହଁରେ କ୍ଷତ ହୋଇଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ କ୍ଷତ ଭଲ ହେବା ଉଦ୍ଦେଶ୍ୟରେ ଶୁକ୍ରବାର ଦିନ ତାଙ୍କ କ୍ଷତରେ ଚନ୍ଦନ ଲେପ ଲଗାଯାଏ। ଯଦି ଆପଣ ଭଗବାନ ଭେଙ୍କଟେଶ୍ୱରଙ୍କ ମୂର୍ତ୍ତିକୁ କାନ ଡେରି ଶୁଣିବେ, ତେବେ ଆପଣ ସମୁଦ୍ରର ତରଙ୍ଗର ଶବ୍ଦ ଶୁଣିବାକୁ ପାଇବେ। ଏହା ମଧ୍ୟ କୁହାଯାଏ ଯେ ପ୍ରଭୁଙ୍କ ମୂର୍ତ୍ତି ସର୍ବଦା ଆର୍ଦ୍ର, ଅର୍ଥାତ୍ ଓଦା ହୋଇ ରହିଥାଏ। ଦର୍ଶକ ବନ୍ଧୁ, ଏଭଳି ଚମତ୍କାର ଏବଂ ରହସ୍ୟମୟ ଘଟଣା ଉପରେ ଅନୁସନ୍ଧାନ କରି ଆମେ ଆପଣଙ୍କ ପର୍ଯ୍ୟନ୍ତ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିବୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ। ନମସ୍କାର।